ଆପଣ ଚିତ୍ର ଦେଖୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶହୀଦଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସିକିମର ବନ୍ୟାରେ ଭାସିଯାଇ ଶହୀଦ ହୋଇଥିବା ଯବାନଙ୍କ ମରଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପ୍ରଫେସର ଗଣେଶୀ ଲାଲ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ତାଙ୍କର ସହକର୍ମୀମାନେ ରହିଛନ୍ତି ଯେଉଁମାନେ କି ଏ ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରି ଯାଇ ଆମକୁ ସୁରକ୍ଷା ଦେଉଛନ୍ତି। ସେମାନେ ଆଜି ତାଙ୍କ ଭିତରୁ ଜଣେ ସାଥୀ ଆଜି ଶହୀଦ ହୋଇଛନ୍ତି। ତାଙ୍କ ଶହୀଦ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ଆଜି ସମସ୍ତେ ଏକାଠି ହୋଇଛନ୍ତି। CRPF ପକ୍ଷରୁ ଭୁବନେଶ୍ୱର ବିମାନବନ୍ଦରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। ବର୍ତ୍ତମାନ ସେଠାରେ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖୁଥିବେ ଯେତେବେଳେ ଜଣେ ସେନାର ଯବାନ ଶହୀଦ ହୁଏ ଏବଂ ସମସ୍ତଙ୍କର ମନ ଯେତିକି ଦୁଃଖ ହୁଏ ସେତିକି ଗର୍ବରେ ଛାତି ଫୁଲି ଉଠେ, କୁଣ୍ଢେ ମୋଟ ହୋଇଯାଏ। ଗାଁର ପୁଅ, ମାଟିର ପୁଅ, ଦେଶ ପାଇଁ ଶହୀଦ ହୋଇଛି। ଶହୀଦ ଏକ ବୀରର ତ୍ୟାଗ କହିଲେ ଭୁଲ ହେବନି। ଶହୀଦ ହେଉଛି ଏକ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି। ଇଏ ଯେତିକି ଦୁଃଖ ସେତିକି ଶହୀଦ ହୋଇଛନ୍ତି, ଆଜି ଦେଶ ମାତୃକା ପାଇଁ ଜୀବନ ଦେଇଛନ୍ତି ଏବଂ ସିକିମର ପ୍ରଳୟଙ୍କାରୀ ବନ୍ୟାରେ ତାଙ୍କର ଡ୍ୟୁଟିରେ ଥିବା ସମୟରେ ହିଁ ଜୀବନ ଯାଇଛି, ଯାହାଫଳରେ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ବିଦାୟ ଜଣାଉଛନ୍ତି ଏବଂ ଅନ୍ତିମ ବିଦାୟ ଜଣାଉଛି ସାରା ଦେଶ, ସାରା ଓଡ଼ିଶା। ଆପଣ ଦେଖୁଛନ୍ତି ଚିତ୍ର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହୀଦଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି ଏବଂ ଢେଙ୍କାନାଳର ସରୋଜ ଦାସ ଇଏ ସେନାରେ ସାମିଲ ଥିଲେ ଏବଂ ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇ ସେ ଆଜି ଶହୀଦ ହୋଇଛନ୍ତି। 23 ଜଣ ଯବାନଙ୍କ ଭିତରୁ ଇଏ ହେଉଛନ୍ତି ଜଣେ ଓଡ଼ିଆ। ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା ଆଉ କିଛି ସମୟ ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର୍ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଓଡ଼ିଆ ଭାବରେ ସମସ୍ତ ଜାତି ଆଜି ଗର୍ବ କରିବ ଏବଂ
ସମଗ୍ର ଢେଙ୍କାନାଳ ଆଜି ଗର୍ବ କରିବ। ଢେଙ୍କାନାଳ କାମାକ୍ଷ ନଗର ନଗରର ପ୍ରତ୍ୟେକଟି ଲୋକ ଆଜି ଗର୍ବରେ ଫାଟି ପଡ଼ିବେ ନିହାତି ଭାବରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।